ଆଜି ଆମ ଘରେ ଖାଇବା ପାଇଁ ଥିବା ଚାଉଳ ସବୁ ନଷ୍ଟ ହେଇଗଲା। କାହିଁକି କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଜି ମୋର ଆଉ ଏକ ନୂଆ ଫ୍ରେଶ ଭିଡିଓକୁ। ଆଜି ସକାଳୁ ଗୋଟେ ଭଡା ମିଳିଯାଇଥିଲା ମହାଦେବକୁ ଗୁଡୁଗାଁରୁ ବସଷ୍ଟାଣ୍ଡକୁ। ମୁଁ ସିଧା ପଳେଇ ଯାଇଥିଲି ଗୁଡୁଗାଁକୁ। ଏମାନଙ୍କୁ ବସଷ୍ଟାଣ୍ଡରେ ଛାଡି ମୋ ଦୋକାନ ପାଇଁ ସଉଦା କିଣିବାକୁ ପଡିବ। ସେମାନଙ୍କୁ ବସଷ୍ଟାଣ୍ଡରେ ଛାଡି ଦେଇ ମୁଁ ସିଧା ପଳେଇ ଆସିଲି କଚେରୀ ପାଖରେ ଥିବା ଏଇ ଲେମ୍ବୁ ଦୋକାନକୁ। ଏଠାରେ ସବୁବେଳେ ଭଲ ଲେମ୍ବୁ ମିଳିବା ସହିତ ଦୋକାନୀ ମାନଙ୍କ ପାଇଁ ଟିକେ କମ ଦାମରେ ଲେମ୍ବୁ ମିଳିଥାଏ। ଦୋକାନ ଭାଇ ସବୁବେଳେ ନିଜ ପାଖରେ ଥିବା ଲେମ୍ବୁରୁ ମତେ ଭଲ ଲେମ୍ବୁ ବାଛିକି ଦିଅନ୍ତି। ସଙ୍ଗେ ସଙ୍ଗେ ମତେ 100ଟା ଲେମ୍ବୁ ବାଛିକି ଦେଇଦେଲେ। ତାପରେ ମୁଁ ପଳେଇ ଆସିଲି ସେଇ ଫାଣ୍ଡି ଛକରେ ଥିବା ଅଣ୍ଡା ହୋଲସେଲ ଦୋକାନକୁ। ଏଠାରେ ମଧ୍ୟ ଦୋକାନୀ ମାନଙ୍କ ପାଇଁ ଅଣ୍ଡା ହୋଲସେଲ ଦାମରେ ମିଳିଥାଏ। ଏହି ଦୋକାନରେ ସବୁ ସମୟରେ କଷ୍ଟମର ଭିଡ ଥାନ୍ତି। ଅଣ୍ଡା ପେଟି ଆଣି ମହାଦେବ ଉପରେ ରଖିବା ସମୟରେ ମତେ ସେଇଠି ଗୋଟେ ଭଡା ମିଳିଯାଇଥିଲା ରଣସାହିକୁ। ଅଣ୍ଡା ସଉଦା ସବୁ ମହାଦେବ ଉପରେ ରଖିଦେଇ ମୁଁ ସିଧା ଚାଲିଲି ରଣସାହିକୁ। ରଣସାହି ଛକରେ ମହାଦେବ ଉପରୁ ପାସେଞ୍ଜର ଜଣକ ଓହ୍ଲେଇ ମତେ ଭଡା ପଇସା କଥା ପଚାରିଲେ। ତେଣୁ ମୁଁ ତାକୁ କହିଲି ଯାହା ଦେଲେ ବି ମୁଁ ନେଇକି ପଳେଇ ଯିବି। କାହିଁକି ନା ଆସିବା ପୂର୍ବରୁ ଭଡା କଥା ସେମିତି କିଛି ଆମର କଥା ହେଇନଥିଲା। ତାପରେ ରଣସାହିରୁ ମୁଁ ସିଧା ପଳେଇ ଆସିଥିଲି ଘର ପାଖକୁ। ଘର ପହଞ୍ଚିଲା ପରେ ମତେ ଏତେ ଜୋର ଭୋକ ଲାଗିଥିଲା ଯେ ମୁଁ ପଖାଳ, ଭେଣ୍ଡି ଭଜା, କଲା ଭଜା, ଶାଗ ହେଇଥିଲା, ପେଟେ ଗାଁ ଗାଁ କରି ପଖାଳ ଖାଇଦେଲି। ଆମ ଘରେ ଚାଉଳ ବୁରା ଗୋଟେ ଗଳି ପଡିଥିଲା। ମାମା ମତେ ଟେକି ଦେବା ପାଇଁ କହିଲେ। ଚାଉଳ ବୁରା ଉଠେଇଲା ବେଳେ ମୋ ହାତକୁ ଓଦା ଲାଗିଥିଲା। ତେଣୁ ମୁଁ ଖୋଲିକି ଦେଖିଲି ଚାଉଳ ସବୁ ବୁରାରେ ନଷ୍ଟ ହେଇଯାଇଛି। ଚାଉଳର ଏମିତି ଅବସ୍ଥା ଦେଖି ଆମେ ମାମା ମୁଁ ଦି ଜଣ ବହୁତ ଚିନ୍ତାରେ ପଡି ଯାଇଥିଲୁ। କାହିଁକି ନା ଇଏ ଥିଲା ଆମର ବର୍ଷକର ଖାଇବା। ମାମା ମୁଁ ଚାଉଳ ବୁରା ସବୁ ଟାଣି ଟାଣି ନେଇ ଫାଙ୍କାକୁ କାଢିଦେଲେ। ଗୋଟିଏ ତମ୍ବୁ ମେଲେଇ ସବୁ ଚାଉଳକୁ ଆମେ ଖରାରେ ଶୁଖେଇଦେଲେ। ଚାଉଳ ଶୁଖିଗଲା ପରେ ମାମା ଯାଇ 2 ଜଣ ଲୋକକୁ ଡାକି ଆଣିଲା ଚାଉଳ ପାଛୁଡିବା ପାଇଁ। 2 ଜଣ ସଙ୍ଗେ ସଙ୍ଗେ ଆସି ଚାଉଳ ପାଛୁଡିବାରେ ଲାଗିଗଲେ। ଯାହା ହଉ ଏ 2 ଜଣ ଆମକୁ ବହୁତ ସାହାଯ୍ୟ କଲେ। ଚାଉଳ ସବୁ ନଷ୍ଟ ହେଇଥାନ୍ତା, ଯାହା ବି ହଉ ଆମେ ଅଧେ ଚାଉଳ ପାଇଗଲେ। ଯୋଉ ଭାଇ ଭଉଣୀ ମାନେ ଭିଡିଓଟି ଦେଖୁଛନ୍ତି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।